ଯେତେବେଳେ ପ୍ରଯୋଜନା ସଂସ୍ଥା ମୋତେ କହିଲେ ଯେ 3 ତାରିଖରେ ରିଲିଜ୍ ହେବ March 3ରେ, ହଠାତ୍ ମୋର ଟିକେ ସମୟ ପରେ ମନେ ପଡ଼ିଲା, ମୁଁ କହିଲି ଆରେ March 3ରେ ହେବ, ଆଣ୍ଡ ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ। ମୁଁ ପୋଲିସ ଡ୍ରେସ୍ ଛାଡ଼ିକି ଯେଉଁ ଡ୍ରେସ୍ ଗୁଡ଼ିକ ମୁଁ ପିନ୍ଧିଛି ସେଗୁଡ଼ିକ ହେଉଛି ମୋ ଶ୍ୱଶୁରଙ୍କର। ରେ ରାଜାର କେବେ ସାନ ପୁଅ ହେବନି କି ବାପାର ବଡ଼ ପୁଅ ହେବନି କେବେ, କାହିଁକି ନା ବାପା ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପାର ବଡ଼ ପୁଅ ହେଲେ ଆପଣଙ୍କର ସବୁ ଦାୟିତ୍ୱ ଆପଣଙ୍କ ଉପରକୁ ଆସିଯିବ। କିନ୍ତୁ ତା ସହିତ ବି କଥା ଅଛି, ବାପା ଥିଲା ପୁଅ ସଭାରେ ହାରେନି। ନ୍ୟାଚୁରାଲି ବାପା ସୁପରମ୍ୟାନ ଗୋଟେ ଏମିତି କାହାଣୀ ଯେଉଁଟା ହେଉଛି ଆମର ପ୍ରତ୍ୟେକ ବାପାଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ। ଏଇ କାହାଣୀ ମୁଁ କହିବି, ଆଉ ବାପା ଶବ୍ଦଟା ଏତେ ବ୍ୟାପ୍ତ, ତା ଭିତରେ କେବେ ବି ସମ୍ଭବ ନୁହେଁ ଯେ ଗୋଟେ ଚଳଚ୍ଚିତ୍ର ଭିତରେ ତାକୁ ଆମେ ସବୁ ଜିନିଷ କହିପାରିବା। କିନ୍ତୁ ଚେଷ୍ଟା କରିଛେ ଯେତିକି ପାରିଛେ, ଗୋଟେ ବାପାର ତ୍ୟାଗକୁ କୁହନ୍ତୁ, ତା'ର ଭଲ ପାଇବାକୁ କୁହନ୍ତୁ, ତା କର୍ତ୍ତବ୍ୟକୁ କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷକୁ ଆମେ ଦେଖିବା ପାଇଁ ଚାହିଁଛେ ପ୍ରତ୍ୟେକ ଦିଗକୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଯେ ଯେମିତି ଆମକୁ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ଆମେ ଅନୁରୋଧ କରିଥିଲୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଯେ 150-200 ଶବ୍ଦରେ ଆପଣମାନେ ଲେଖିକି ପଠାନ୍ତୁ ଆପଣଙ୍କ ବାପା ଆପଣଙ୍କ ପାଇଁ କେମିତି ସୁପରମ୍ୟାନ। ତେଣୁକରି ଯେଉଁ କାହାଣୀ ଗୁଡ଼ିକ ଆସିଛି ସେଥିରୁ 3 ଜଣଙ୍କ ନାଁ ବି ସିଲେକ୍ସନ୍ ହୋଇଛି, ଆଉ କିଛି କାହାଣୀ ଯେଉଁ କାହାଣୀ ଆମେ ଦେଖିବା, ସେମିତି ଯଦି ଭଲ କିଛି ଇନ୍ସପିରେସନାଲ୍ କାହାଣୀ ଥିବ ବାପାଙ୍କ ଉପରେ, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମେ ବାପା ସୁପରମ୍ୟାନ 2 କରିକି ତାକୁ ଆଉଥରେ ତିଆରି କରିବା। ମୁଁ ଷ୍ଟ୍ରିକ୍ଟ ନାଇଁ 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 ସେମିତି ଗୋଟେ ଭୁଲ ନୋସନ୍ରେ ଆମେ କହିଦେଉ ଯେ ନାଇଁ ବାପାଙ୍କୁ ଡରନ୍ତି କହିକି, କିନ୍ତୁ କେବେ କେବେ ଗୋଟେ ଅନୁଶାସନର ବି ଦରକାର ଥାଏ, ଶାସନର ବି ଦରକାର ଥାଏ। ତା'ର ମା ଟିକେ ସ୍ନେହ କରୁଥିଲେ, ବାପା ଟିକେ ଶାସନ କରୁଥିଲେ, ଦୁଇପଟଟା ବାଲାନ୍ସ ହେଇକି ରହିବ, ସେଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ବାପାର ହୃଦୟ ଭିତରେ ଯେଉଁ ଭଲ ପାଇବା ଥାଏ ସେଇଟା ହୁଏତ ବାପା କେବେ ପ୍ରକାଶ କରନ୍ତିନି, ବାପାମାନେ କେବେ ପ୍ରକାଶ କରନ୍ତିନି। କିଛି ଲୋକ ପ୍ରକାଶ କରନ୍ତି, ମୋ ଭଳିଆ ଲୋକ ଯିଏ ପ୍ରକାଶ କରିଦିଏ, କିନ୍ତୁ ଅନେକ ବାପା ଅଛନ୍ତି ଯେଉଁମାନେ ପ୍ରକାଶ କରନ୍ତିନି, ଚୁପଚାପ ସେମାନେ ତାଙ୍କ କର୍ତ୍ତବ୍ୟ, ତାଙ୍କ ତ୍ୟାଗ, ସବୁ ଜିନିଷ ତାଙ୍କର ଯାହା କିଛି ପରିବାର ପ୍ରତି ଥାଏ ତା'ର କର୍ତ୍ତବ୍ୟ ସେମାନେ ପୁରା କରନ୍ତି। ସେଇଟା ଛାଡ଼ନ୍ତୁ, ସେ ଅଲରେଡ଼ି ହେଇଗଲାଣି, ସେ ଯିଏ କରିଛନ୍ତି ଚୋରି, ଯିଏ ବା ଯିଏ ଯାହାଙ୍କ ଚୋରି ହେଇଛି ସେ ବୁଝାବୁଝି ହେବେ, ସେଥିରେ ଆମକୁ କ'ଣ ମିଳିବ? କଳାକାର ଲୋକ ଆମେ ସିନେମା ଦେଖିବାକୁ ଆସୁଛୁ, ଚୋରିରୁ ଆମକୁ କ'ଣ ମିଳିବ? ସେ ପୋଲିସ ବୁଝିବ ସେ କଥା, କୋର୍ଟ ବୁଝିବ ସେ କଥା, ସେଥିରୁ ଆମକୁ କ'ଣ ଅଛି ସେଥିରେ? ବାପା ସବୁବେଳେ ଯେଉଁଟା ଆପଣ କହିଲେ ଶାସନର କଥା, ତା ଭିତରେ ବି ଗୋଟେ ଭଲ ପାଇବା ଅଛି। ଏବଂ ନିଶ୍ଚିତ ଭାବରେ ସବୁବେଳେ ଆମେ ତ କହୁ, ଯେତେବେଳେ ଛୁଆମାନେ 18 ବର୍ଷ ହୋଇଯାଆନ୍ତି ବା ସେତେବେଳକୁ ସେମାନେ ବନ୍ଧୁ ହୋଇଯାଆନ୍ତି, ତେଣୁକରି ଇଏ ଗୋଟେ ଲାଇଫ୍ର ଫେଜ୍, ତେଣୁକରି ଏଇଟା ବଡ଼ ଖୁସି ଲାଗେ ବେଳେବେଳେ, ମାନେ ଗୋଟେ ଗୋଟେ ଟ୍ରାନ୍ସଫର୍ମେସନ୍ ଯେତେବେଳେ ହୁଏ ସେଇଟାରେ ବହୁତ ଖୁସି ଲାଗେ। ଏବଂ ଆପଣମାନେ ଜାଣିବା ପାଇଁ ଆଗରୁ ବି କହିଛି ମୁଁ, ଏଇଟା ଗୋଟେ ସଂଯୋଗ ବଶତଃ ଯେତେବେଳେ ପ୍ରଯୋଜନା ସଂସ୍ଥା ମୋତେ କହିଲେ ଯେ 3 ତାରିଖରେ ରିଲିଜ୍ ହେବ March 3ରେ, ହଠାତ୍ ମୋର ଟିକେ ସମୟ ପରେ ମନେ ପଡ଼ିଲା, ମୁଁ କହିଲି ଆରେ March 3ରେ ହେବ, ଆଣ୍ଡ ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ, ବୁଝିପାରିଲେ? ତେଣୁକରି ମୁଁ ଆଉ ଟିକେ ମୋ ମନଟା ଆହୁରି ଖୁସି ହେଇଛି ଯେ ଏଇଟା ସବୁଦିନ ପାଇଁ ରହିଗଲା, ଯେ March 3ତାରିଖରେ ବାପା ସୁପରମ୍ୟାନ ରିଲିଜ୍ ହେଇଥିଲା ଏବଂ ସେହି ଦିନଟି ହେଉଛି ମୋ ବାପାଙ୍କର ବି ଜନ୍ମଦିନ। ନିଶ୍ଚୟ ମନେ ପଡ଼ିବନି କେମିତି ବାପାଙ୍କ କଥା? ବାପା ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସମସ୍ତେ ଛୁଆମାନେ ସେଇଟା ଚାହାନ୍ତି, ତେଣୁକରି ମୁଁ ବି ତ ବାଦ ପଡ଼ିବି ସେଥିରୁ କେମିତି, ତେଣୁକରି ମୁଁ ବି ଚାହେଁ ମୋ ବାପା ବି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଆଣ୍ଡ ଇଜ୍ ମୋର ହ୍ୟାଣ୍ଡସମ୍ ଦେନ୍ ମି। ଓକେ, ନାଇଁ ଦେଖନ୍ତୁ ଏଇଟା ବଡ଼ ବାପା ମାଆ ଭିତରେ ବାଡ଼ି ବାଡ଼ି ନାଇଁ, କେମିତି ଆପଣ କହିବେ ସେ ଜିନିଷଟା? ଆମେ ଯେତେବେଳେ କହୁ ମାଆର ସ୍ନେହ ମମତାର କଥା କହୁ, ସେତେବେଳେ ଆଉ ଗୋଟେ କଥା ବି ଅଛି ଆମର କଥାରେ, ରେ ରାଜାର କେବେ ସାନ ପୁଅ ହେବନି କି ବାପାର ବଡ଼ ପୁଅ ହେବନି କେବେ, କାହିଁକି ନା ବାପା ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପାର ବଡ଼ ପୁଅ ହେଲେ ଆପଣଙ୍କର ସବୁ ଦାୟିତ୍ୱ ଆପଣଙ୍କ ଉପରକୁ ଆସିଯିବ। କିନ୍ତୁ ତା ସହିତ ବି କଥା ଅଛି, ବାପା ଥିଲା ପୁଅ ସଭାରେ ହାରେନି, ବୁଝିପାରିଲେ? ଇଏ ବି ହେଉଛି ଗୋଟେ ପୁଅ ପାଇଁ ଦମ୍ଭ, ତେଣୁକରି ସବୁବେଳେ ମନେ ପଡ଼ିବ, କାହିଁ ମନେ ପଡ଼ିବନି? ଏ ବଡ଼ ନାଇଁ, ସେମିତି ନାହିଁ, ପୁଅକୁ ବି ଭଲ ପାଆନ୍ତି ବାପା, ସେମିତି ନୁହେଁ ଯେ ଖାଲି ଝିଅଙ୍କୁ କହିକି ତାପରେ ଆପଣ କହିବେ ଯେ ନାଇଁ ମାଆ ଖାଲି ପୁଅକୁ ଭଲ ପାଏ, ନା ହଁ ବାପା କିପରି, କାହିଁକି ମାଆର ପରି କାହିଁ ହେବନି? ସେ ସଂଘର୍ଷ ମାନେ ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ପ୍ଲାନ୍ଡ ୱେରେ ଆମେ ପ୍ରତ୍ୟେକଟି ଜିନିଷକୁ ଆମେ କରିଥିଲୁ, କାହାଣୀଠୁ ନେଇକି ଯେତେବେଳେ ଆମେ ମୁଁ ଶୁଣିଲା ପରେ କ'ଣ କ'ଣ ଆହୁରି ବେଟରମେଣ୍ଟ କରିପାରିବା, କ୍ୟାରେକ୍ଟର୍ସ କେଉଁ କେଉଁ ମାନେ କରିବେ, ତ ପ୍ରତ୍ୟେକ ଜିନିଷ କଲେକ୍ଟିଭଲି ସମସ୍ତେ ବସିକି ଆମେ କନସିୟସ୍ଲି ଡିସିସନ୍ ନେଇକି ଆମେ ପ୍ରତ୍ୟେକଟି ଜିନିଷ କରିଛୁ। ତାପରେ ଯେତେବେଳେ ଶୁଟିଂକୁ ଆସିଲା, ଗୁଡ଼େ ଜିନିଷ ଅଛି ତା ଭିତରେ,
ମୁଁ ଆପଣଙ୍କୁ କହିବି ତା ଭିତରେ ମୋର ଯେଉଁ ଚରିତ୍ର ଏବେ ତ ରିଭେଲ ହେଇସାରିଲାଣି, ଆଗରୁ ବି ହେଇସାରିଛି, ଗୋଟେ କନଷ୍ଟେବଲର ଚରିତ୍ର ମୋର ୟାଦରେ। ତେଣୁକରି ହଠାତ୍ରେ ଇଏ ଗୋଟେ ଏତେ ଗରିବ ଲୋକଟା ଯାହା ପାଖରେ ଜୋତା ଫାଟିଯାଇଛି ତା ପୁଅ ପାଇଁ ସେ ସାକ୍ରିଫାଇସ୍ କରୁଛି, କିନ୍ତୁ ତା ପାଖରେ ଜୋତାଟେ କିଣିବା ପାଇଁ ତା ପାଖରେ ପଇସା ନାହିଁ। ତେଣୁକରି ସେ ଡ୍ରେସ୍ ସବୁ ବି ଆମେ ଆମର ଯେତେ ରିଜର୍ଭ ଅଛି ପୁଲିସ ରିଜର୍ଭ ଯେଉଁ ଡ୍ରେସ୍ ଗୁଡ଼ାକ ରିଜେକ୍ଟ ହେଇଯାଏ ତାକୁ କୁହାକୁହି କରିକି ଆମେ ମଗେଇଥିଲୁ, ତାକୁ ସିଲେଇ ସିଲା କରିକି କେଉଁଟା ଢିଲା ହେଉଛି କ'ଣ ହେଉଛି ଆପଣ ଦେଖିବେ ସେଇ ଜିନିଷ। ସେଇ ଜୋତାଟା ବି ସେଇଆ ହେଇଛି, ବେଲ୍ଟ ବି ସେଇଆ, ଟୋପିଟା ବି ସେଇଆ। ତେଣୁକରି ପ୍ରତ୍ୟେକଟି ଜିନିଷକୁ ଆମେ ସେଭଳି ବ୍ୟବହାର କରିଛୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ମୁଁ ପୋଲିସ ଡ୍ରେସ୍ ଛାଡ଼ିକି ଯେଉଁ ଡ୍ରେସ୍ ଗୁଡ଼ିକ ମୁଁ ପିନ୍ଧିଛି ସେଗୁଡ଼ିକ ହେଉଛି ମୋ ଶ୍ୱଶୁରଙ୍କର, ସେ ବି ତ ବାପା ନା। ତେଣୁକରି ସେ ଡ୍ରେସ୍ ବି ମୁଁ ରିଭିଲ୍ କରୁଛି କି ସେଇଟା ବି ହେଉଛି ମୋ ଶ୍ୱଶୁରଙ୍କର, ମାମାଙ୍କ ବାପାଙ୍କର, ସେଇଟା ବାବାଙ୍କର ଡ୍ରେସ୍ ଗୁଡ଼ାକ, ତାକୁ ମୁଁ ପିନ୍ଧିଛି। ସେ ଆର୍ମି ଏକ୍ସ ଆର୍ମି ଅଫିସର ସିଏ, ଆଣ୍ଡ ପରବର୍ତ୍ତୀ ସମୟରେ BSNL ସର୍ଭିସ୍ କରୁଥିଲେ ସିଏ। ତେଣୁକରି ଦେଖନ୍ତୁ ମୋ ବାପାଙ୍କ ଜନ୍ମଦିନ ଏବଂ ମୋ ବାବାଙ୍କର ଡ୍ରେସ୍ ପିନ୍ଧିଛି, ତେଣୁକରି ଦୁଇଜଣ ଯାକ ବାପାଙ୍କର ଆଶୀର୍ବାଦକୁ ନେଇକି ମୁଁ ଆଜି ଆସିଛି ଏ ଜାଗାରେ। ନାଇଁ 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 ନାଇଁ, ମୋର ତ ଫାର୍ଷ୍ଟ ପ୍ରିଫରେନ୍ସ ଥାଏ ସବୁବେଳେ ଯେ ଓଡ଼ିଶା ଭିତରେ ଯେଉଁଠି ଆମେ କରିପାରୁଛେ ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଓଡ଼ିଶା ଭିତରେ। ଆଣ୍ଡ ଓଡ଼ିଶାର ଯେଉଁ ଆସ୍ଥେଟିକ୍ ଭାଲ୍ୟୁ ଅଛି, ଯେଉଁ ଜାଗାରେ ବି ଯଦି କେଉଁଠି ଗୋଟେ ସେମିତି ଲୋକେସନ୍ ଦରକାର ଆମେ ତାକୁ କରିବା। ଆଉ ଅଲମୋଷ୍ଟ ବୋଧେ ଅଳ୍ପ କିଛି ଜାଗା ଯେଉଁଗୁଡ଼ିକ ସମ୍ଭବ ନୁହେଁ ନ୍ୟାଚୁରାଲ ଲୋକେସନ୍ରେ କରିବା ପାଇଁ, ସେଗୁଡ଼ିକ ଆମେ ସେଟ୍ରେ କେଉଁଠି ଗୋଟେ କରାହେଇଛି। ଅଦର୍ ଦେନ୍ ଦ୍ୟାଟ୍ ବାକି ଯେତେ ଗୁଡ଼ାକ ରହିଛି ସବୁ ଓରିଜିନାଲ ଯେଉଁ ଯେଉଁ ଲୋକେସନ୍ସ ଅଛି ପ୍ରାୟତଃ ଓରିଜିନାଲ ଲୋକେସନ୍ରେ ଆମେ ତାକୁ ଚେଷ୍ଟା କରିଛୁ କରିବା ପାଇଁ।